ଭଣ୍ଡରଙ୍ଗୀ ଗ୍ରାମ ପଞ୍ଚାୟତରେ ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ଆଲୋଚନା। ଆଜି 28/2/2026 ରିଖ ରାତ୍ର 7 ଘଟିକା ସମୟରେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ ଭଣ୍ଡରଙ୍ଗୀ ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳର ସଂଗଠନ ସୁଦୃଢ଼ ସମ୍ପର୍କରେ ଗ୍ରାମ ପଞ୍ଚାୟତର ମୁଖ୍ୟ ଶ୍ରୀ ଦୀନବନ୍ଧୁ ପାତ୍ରଙ୍କ ସମେତ ସୁରେଶନ ନାୟକ, ଅଖିଳ ନାୟକ, କବିରାଜ ନାୟକ, ପୂର୍ବତନ ଝିରିପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଅର୍ଜୁନ ପାତ୍ର, ଝିରିପାଣି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ବନରାଶି ପାତ୍ର, ଶ୍ରୀ କପିଳ ପାରାସେଠ, ଗିନାସ ଦେବାନନ୍ଦ ନାୟକ, ଯୁବ ସଭାପତି ଶ୍ରୀ ସନ୍ତୋଷ ପାତ୍ର, ବିବେକାନନ୍ଦ ନାୟକ ଏବଂ ଅନେକ ସକ୍ରିୟ କଂଗ୍ରେସ କର୍ମୀଙ୍କ ଗହଣରେ ଲୋକମାନଙ୍କ ସହିତ ଆଲୋଚନା ଓ ପର୍ଯ୍ୟାଲୋଚନା କରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଉଦ୍ବୋଧନ ଦେଇଥିବାର ଦେଖିବାକୁ ମିଳିଛି। ରାତ୍ର ହେଲେ ମଧ୍ୟ ତୁମୁଡ଼ିବନ୍ଧ ବ୍ଲକରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ବ୍ଲକ ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ, ବ୍ଲକ ସ୍ତରୀୟ କର୍ମୀ ସନ୍ତୋଷ କୁମାର ନାୟକ, ରାଧେଶ୍ୟାମ ମଝିଆ ସେଠ, ରବୀନ ନାୟକ, ପବିତ୍ର ମଝିଆ ସେଠ ଓ ମଧୁସୂଦନ ମଝିଆ ସେଠଙ୍କ ସହିତ କର୍ମୀମାନଙ୍କୁ ଭେଟି ଆଲୋଚନା କରୁଥିବାର ନଜରକୁ ଆସିଛି। କନ୍ଧମାଳ ତୁମୁଡ଼ିବନ୍ଧ ଭଣ୍ଡରଙ୍ଗୀରୁ ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମ୍ବାଦ ଲାଇଭ୍, ଓଡ଼ିଶା, ଭୁବନେଶ୍ୱର।